ଯେଉଁ ମଣିଷ ଆପଣଙ୍କୁ ପ୍ରକୃତରେ ପ୍ରେମ କରୁଥାଏ ନା, ସେହି ମଣିଷ ଆପଣଙ୍କୁ ଅଧିକ ରାଗିଥାଏ। ଯାହାକୁ ଆମେ ସବୁଠୁ ଅଧିକ ଭଲ ପାଆନ୍ତି, ଆମକୁ କନ୍ଦେଇବାର ତାକତ ତା ପାଖରେ ଅଧିକ ଥାଏ। ରିଲେସନସିପ୍ରେ ଚାନ୍ଦ କି ତାରା ଦରକାର ପଡ଼ିନଥାଏ, ଖାଲି କେବଳ ଇଜ୍ଜତ ଆଉ ଭଲ ପାଇବା ଦରକାର ପଡ଼ିଥାଏ। ଯେପର୍ଯ୍ୟନ୍ତ ଆପଣ ଚୁପ୍ ରହୁଥିବେ, ଲୋକମାନେ ଆପଣଙ୍କୁ ବୋକା କହିବେ, ଆଉ ଆପଣ ଯେବେ ଜବାବ ଦେବେ, ଲୋକ ଆପଣଙ୍କୁ ଖରାପ ଭାବିବେ। ଯେଉଁ ମଣିଷ ଆପଣଙ୍କୁ କେବେ ଇଜ୍ଜତ ଦିଏନି, ସେହି ମଣିଷ ଆପଣଙ୍କୁ କେବେ ବି ପ୍ରେମ କରିପାରିବନି। ପ୍ରକୃତ ଖୁସି ତ ସେତେବେଳେ ମିଳିଥାଏ ଯେବେ ତା ସହିତ ବାହାଘର ହେଇଥାଏ, ଯାହାକୁ ପ୍ରେମ କରାଯାଉଥାଏ। ଜୀବନରେ କେହି ତ ଜଣେ ଏମିତି ଥାଏ ଯିଏ କହେ, ତୋତେ କଷ୍ଟ ହେଲେ ମୋତେ ବହୁତ ଦୁଃଖ ଲାଗିଥାଏ। ଯାହା ପାଖରେ ପ୍ରେମ ବିନା ଦେବାକୁ ଆଉ କିଛି ନଥାଏ, ତାକୁ ସାରା ଜୀବନ ଦୁଃଖ ବିନା ଆଉ କିଛି ମିଳିନଥାଏ।